ଭିଜିଲାନ୍ସ ଚାଲରେ ଅବକାରୀ ସବ୍ ଇନ୍ସପେକ୍ଟର ଆୟ ଭୟଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଝାରସୁଗୁଡ଼ା ବେଲପାହାଡ଼ ଅବକାରୀ ସବ୍ ଇନ୍ସପେକ୍ଟର ଦେବେନ୍ଦ୍ର ପ୍ରହରାଜଙ୍କ ଘରେ ଭିଜିଲାନ୍ସ ରେଡ୍ ଏକକାଳୀନ 4ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍ ବେଲପାହାଡ଼ର ଅବକାରୀ ଅଫିସ ସମ୍ବଲପୁରର କଲ୍ୟାଣୀନଗର ଅବକାରୀ ଇଆଇବି ଅଫିସ ଗୋବିନ୍ଦତୋଲାରେ 4ଟି ଟିମ୍ ଏକସଙ୍ଗେ ରେଡ୍ କରିଛନ୍ତି ଚାରିଟି ସ୍ଥାନରେ ରେଡ୍ ଜାରି ରହିଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ଜଣାପଡ଼ିଛି।